फ्रेंड्स जय जगन्नाथ जय ओडिशा। तो केमिति अछन्ति आपण माने, आशा करूछि समस्ते भलरे थिबे, खुशीरे थिबे आउ बहुत मजा भी करथिबे। ओ ओडिशा प्रमोशन चैनल रे आपण मानको स्वागत। निजक फिट रखा एक्सरसाइज योगा और बहुत प्रकार खेल खेल को पड़ता है। तेल आज आम खेल उपर डिस्कस करवा। खेल जपरी नितांत आवश्यक होता है, सेपरी खेल इंस्ट्रूमेंट भी बहुत गुरुत्व होता है। आज्ञा हाँ, से गुरुत्वपूर्ण जिनसर अभाव पूरण डीकैथलॉन आपण मानक आगे आहाँ निजर ब्रांड और निज मैन्युफैक्चरिंग जिनस आपण मानक पहुँचे पार। डीकैथलॉन 1976 मसीह फ्रांसर लिली सहर से तार प्रथम स्टोर खोली। कंपनी पूर्वर ऑक्सिलेन नाम किंतु आजिका डेट रे यह एक बहुत बड़ ऑर्गेनाइजेशन रूप नहीं सारा, जार ना डीकैथलॉन। यही कंपनी रो स्टोर आपण मानक बहुत देश विदेश देखा मिले, जमीती इंडिया जर्मनी फ्रांस इटली बेल्जियम पर्तुगाल यूके ब्राजिल चाइना टर्की ताइवान हांगकांग मलेशिया सिंगापुर साउथ अफ्रीका फिलीपींस इंडोनेशिया साउथ कोरिया ऑस्ट्रेलिया एवं कनाडा भाया देश में यह पाइबे। यह 2009 मसीह स्टोर खोली आम भारत में। डीकैथलॉन भारत में 70 बड़ स्टोर अच्छी एवं 500 अधिक प्रोडक्ट्स बिक्री होठार स्पोर्ट्स रो शूज क्लॉथिंग एवं खेल अन्य सामग्री मिले। डीकैथलॉन ओडिशा रे भुवनेश्वर फुल नखरारे 31 डिसेंबर 2015 प्रतिष्ठा होता। आठार 50,000 स्पोर्ट्स प्रोडक्ट सांगे 50 स्पोर्ट्स कैटेगरी जहाँ भी अच्छे
ଏଠି ସବୁ ପ୍ରକାରର ସ୍ପୋର୍ଟସର ଇନ୍ଷ୍ଟ୍ରୁମେଣ୍ଟସ୍ ମିଳେ। ମ୍ୟାଡମ୍ ଆପଣ କେଉଁଠୁ ଆସିଛନ୍ତି? ଆମେ ବିପୁଲ ଗାର୍ଡେନ୍ସରୁ ଆସିଛୁ, ଭୁବନେଶ୍ୱରରୁ। ଏମ୍ସ ପାଖରୁ ଆସିଛନ୍ତି? ଏମ୍ସ ନାହିଁ, ଆମରି ସମ ହସ୍ପିଟାଲ ସେଇ ପାଖରେ। ଓକେ, ଏଠି କ'ଣ ନେବା ପାଇଁ ଆସିଛନ୍ତି ଆପଣ? ଏଇଠି ମୋଷ୍ଟଲି ଆମର ସବୁ ସ୍ପୋର୍ଟସ୍ ପାଇଁ ଯାହା ବି ଦରକାର ହୁଏ ଆମେ ଏଇଠି ହିଁ ଆସୁ। ଏବେ ଫର୍ ଦ ଟାଇମିଂ ଆମେ ଆସିଥିଲୁ ରନିଂ ମେଟେରିଆଲ୍ସ ନେବା ପାଇଁ, ସ୍ପୋର୍ଟସ୍ ଡ୍ରେସ୍ ଆଉ ଆ ପାଇଁ ସୁଜ୍। ଡିକେଥଲନ୍ ବିଷୟରେ କେମିତି କ'ଣ ଜାଣିଲେ ଆପଣ ଏଠି ସବୁ ସ୍ପୋର୍ଟସ୍ ଜିନିଷ ଭଲ ଭଲ ଜିନିଷ? ଆକ୍ଚୁଆଲି ଭୁବନେଶ୍ୱରରେ ତ ପରେ ଖୋଲିଲା, ମୁଁ ବାହାରେ ଯେତେବେଳେ ଥିଲି ସେବେଠୁ ହିଁ ଜାଣିଛି ଡେକାଥଲନ୍ ବିଷୟରେ। ମାନେ ହାଇଦ୍ରାବାଦରେ ଆମେ ବହୁତ ଥର ଯାଇଛୁ ଡେକାଥଲନ୍, ସେଇଠୁ ଆମେ ଜାଣିଛୁ ଡେକାଥଲନ୍ କ'ଣ ମିଳେ କ'ଣ ନାହିଁ। ଭୁବନେଶ୍ୱର ପରେ ଖୋଲିଲା ଷ୍ଟୋର୍ଟା। ସାର୍ ଆପଣଙ୍କ ନାଁଟା କ'ଣ? ମୋ ନାଁ ଶ୍ରୀକାନ୍ତ ଡିଗାଲ। କେଉଁଠୁ ଆସିଛନ୍ତି ଆପଣ? ମୁଁ ଭୁବନେଶ୍ୱରରୁ ଆସିଛି, ଗୋଟପାଟଣା। ଗୋଟପାଟଣାରୁ ଆସିଛନ୍ତି, କ'ଣ କିଣିବା ପାଇଁ ଆସିଛନ୍ତି ଏଇଠି? ଆକ୍ଚୁଆଲି ଏଇଟା ଆମେ ହ୍ୟାଙ୍ଗ ଆଉଟ୍ରେ ଆସିଥିଲୁ। ଆକ୍ଚୁଆଲି ଆମେ ଫ୍ରିକ୍ୱେଣ୍ଟଲି ଆସୁ ଏ ଜାଗାକୁ, ଆଉ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ହିସାବରେ କାଫି ଭଲ ଷ୍ଟଫ୍ ଅଛି ଏଥିରେ। ଆଣ୍ଡ ମୋଷ୍ଟ ଅଫ୍ ଦ ଆଇଟମ୍ସ ଏଥିରେ ଆଟେ ଅଣ୍ଡର ସିଙ୍ଗିଲ୍ ରୁଫ୍ ମିଳିଯାଏ, ତ ସେଇଥିପାଇଁ ଆମେ ଫ୍ରିକ୍ୱେଣ୍ଟଲି ଏଇଠିକୁ ଆସୁ। ଆଜି ଏମିତି ହିଁ ଆମେ ଗେଟ୍ ଟୁଗେଦର ଗୋଟେ ଥିଲା, ତ ଏମିତି ଫ୍ରିକ୍ୱେଣ୍ଟଲି ବୁଲିବା ପାଇଁ ଆସିଥିଲୁ ଆଜି। ଆଉ ମୁଁ ଏମିତି କିଛି ତ କିଣିନି, ଆଜି ଗୋଟେ ବ୍ୟାଗ୍ଟା ଭଲ ଲାଗିଲା ତ ମୁଁ ଜଷ୍ଟ ସେଇଟା ହିଁ ପିକ୍ କରିଛି। ଡିକାଥଲନ୍ର ମେଟେରିଆଲ୍ ଉପରେ ଆପଣ କେତେ ଷ୍ଟାର୍ ଦେବେ? 10 out of 10 କେତେ ଦେବେ? 10 out of 10 କହିଲେ ଆଇ ୱିଲ୍ ପ୍ରିଫର୍ ଟୁ ଗିଭ୍ 8 out of 10। ଆଉ ସେମିତି କହିଲେ ମ୍ୟାକ୍ସିମମ୍ ଭଲ ବ୍ରାଣ୍ଡର ବି ମିଳେ, ଆଉ କାଫି ଭେରାଇଟିର ବି ଆଇଟମ୍ସ ଗୁଡ଼ାକ ମିଳିଯାଇଥିଲେ, ତ ସେମିତି ଦେଖିଲେ ଭଲ ଆଇଟମ୍ ମିଳେ। ମୁଁ ବି ଯେଉଁଟା ବି ୟୁଜ୍ କରିଛି ମୁଁ, ଆଉ ଲଞ୍ଜିବିଟି ଭଲ ଅଛି ତା'ର, ଆଉ ପ୍ରାଇସ୍ଟା ଟିକିଏ ଅଧିକ ରହୁଛି। ବାକି ଫ୍ରିକ୍ୱେଣ୍ଟଲି ଯେଉଁଟା ଆମେ ଅଦର ସପ୍ସରୁ କିଣୁ ସେ ଅନୁସାରେ ଦେଖିଲେ ପ୍ରାଇସ୍ଟା ଟିକିଏ କମ୍ପାରେଟିଭ୍ଲି ଟିକିଏ ଅଧିକ ଅଛି, ବଟ୍ ଷ୍ଟିଲ୍ ଇଟ୍ ଇଜ୍ ବେଟର୍, କାରଣ ବହୁତ ଗୁଡ଼ିଏ ଆଇଟମ୍ସ ଉପରେ ବି ଚଏସେସ୍ ଗୁଡ଼ାକ ଡିଫର୍ କରେ, ତ ଭଲ ମିଳେ ସେଇଟା। ଥ୍ୟାଙ୍କ ୟୁ। ଆପଣଙ୍କ ନାଁଟା କ'ଣ? ବୁଦ୍ଧେଶ୍ୱର ଦେହୁରୀ। ଆପଣ ଏଇଠି ଡିକାଥଲନ୍ରେ କେତେ ବର୍ଷ ହେଲାଣି କାମ କରୁଛୁ? ମୁଁ 5 years ହେଇଗଲାଣି ଡିକାଥଲନ୍ରେ କାମ କରୁଛି। 2016 ଡିକାଥଲନ୍ ଓପନିଂ ହେଲା, 2016 ମୁଁ ଜଏନ୍ କରିଥିଲି, ଏବେ 2021 ହେଇସାରିଲାଣି। ଆଉ ଟିକେ ଆମକୁ ଡିକାଥଲନ୍ ବିଷୟରେ ଜଣାନ୍ତୁ, ଆମ ଦର୍ଶକମାନଙ୍କୁ ବି ଟିକେ ଆପଣଙ୍କ ବିଷୟରେ ଟିକେ ଜଣାନ୍ତୁ, ଡିକାଥଲନ୍ଟା ଆକ୍ଚୁଆଲି କ'ଣ, କେମିତି କ'ଣ ତାଙ୍କ ମ୍ୟାଟେରିଆଲ୍, ତାଙ୍କର କେମିତି କ'ଣ ପ୍ରଡ଼କ୍ସନ୍ ସବୁ? ଡିକାଥଲନ୍ ମିନ୍ସ ମାନେ ଗୋଟେ 10 ଗେମ୍କୁ ନେଇକିରି ତା ନାଁଟା ବାହାରିଥିଲା ଡିକାଥଲନ୍। ତ ଡିକାଥଲନ୍ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀ ଯାହାକି ଓନ୍ଲି ସ୍ପୋର୍ଟସ୍ ଉପରେ ଫୋକସ୍ କରେ ସିଏ। ଫାର୍ଷ୍ଟ ତ ଡିକାଥଲନ୍ରେ ଆପଣଙ୍କୁ 50 ଗେମ୍ର 5000 ପୁରା କ୍ୱାଣ୍ଟିଟିର ପ୍ରଡ଼କ୍ଟ ମିଳିବ ସବୁ ସ୍ପୋର୍ଟସ୍ ନେଇକିରି। ଆଉ ଡିକାଥଲନ୍ର ଯାହା ବି ପ୍ରଡ଼କ୍ଟ ସବୁ ରହୁଛି ନିଜର ମ୍ୟାନୁଫ୍ୟାକ୍ଚରିଂ ରହୁଛି, କିଛି ବି ଆଉଟସାଇଡ୍ ପ୍ରଡ଼କ୍ଟ ନୁହଁ, ଯେକୌଣସି ଆପଣ ପ୍ରଡ଼କ୍ଟ ନେବେ ସବୁ ଡିକାଥଲନ୍ର ଓନ୍ ବ୍ରାଣ୍ଡ ପ୍ରଡ଼କ୍ଟ ଏଇସବୁ ରହୁଛି। ଆଉ ଡିକାଥଲନ୍ ନିଜେ ସବୁ ମାନେ ନିଜର ଓନ୍ ବ୍ରାଣ୍ଡ ଏସବୁ? ହଁ, ଡିକାଥଲନ୍ ନିଜର ମ୍ୟାନୁଫ୍ୟାକ୍ଚରିଂ କରେ, ନିଜର ହିଁ କମ୍ପାନୀ ଯାହା ଡିଜାଇନ୍ କରେ ସେସବୁ ମ୍ୟାନୁଫ୍ୟାକ୍ଚରିଂ କରେ, କିନ୍ତୁ ସବୁ ପ୍ରଡ଼କ୍ଟ ତ ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚରିଂ କରିବା ପସିବୁଲ୍ ନୁହଁ। ଏବେ ମେକ୍ ଇନ୍ ଇଣ୍ଡିଆ ହିସାବରେ ସବୁ ପ୍ରଡ଼କ୍ଟ ଇଣ୍ଡିଆରେ ମୋଷ୍ଟ ଅଫ୍ ଦ ହେଉଛି, ବାକି କିଛି ମେଟେରିଆଲ୍ ରହୁଛି ଲେଦର୍ ୟା ଟାୟାର୍ ହେଇଗଲା, ପ୍ଲାଷ୍ଟିକ୍ ଆଇଟମ୍ ହେଇଗଲା, ସେସବୁ ଆଉ କୌଣସି ସାଇକେଲର ହେଭି ଇକ୍ୱିପମେଣ୍ଟସ୍ ହେଇଗଲା ଯେଉଁ ହାଇ ଏଣ୍ଡ ପ୍ରଡ଼କ୍ଟ ସବୁ, ସେସବୁ ଚାଇନା, ତାଇୱାନ, ପର୍ତ୍ତୁଗାଲ ଏଇସବୁ ଶ୍ରୀଲଙ୍କା ଏଇସବୁ କଣ୍ଟ୍ରିରୁ ଇମ୍ପୋର୍ଟ ହୋଇଥାଏ। We'll go through the wastelands, through the highways.
till my shadow turns to sun rays. And on we'll go. Friends, bortoman apan mane decathlon bisoyare bahut kichhi janiya ku paile tahale deri kahi ki apan mane decathlon asiki आपणकर स्पोर्ट्स रो जहाँ भी जिनस दरकार आपण माने एटा को आसिकी किनी की नहीं पारंती विदाय नवा पूर्वरु एतिकी कहि रखुची आपण माने आम चैनल को लाइक शेयर आउ सब्सक्राइब निश्चय करिवे एतिकी कहि की रहिले जय जगन्नाथ जय ओडिसा। Time is barely on our side. I don't wanna waste what's left.